নমস্কাৰ দৰ্শক বন্ধু গুড মৰ্ণিং ওড়িশা আজি তিনি জানুৱাৰী বুধবাৰ দুহেজাৰ চবিছ মই আজি আপোনাৰ ওড়া তথা দেশ বিদেশৰ কিছু বছ বছ গুৰুত্বপূৰ্ণ খবৰ ତେବେ ଆପଣମାନଙ୍କୁ ଅନୁରୋଧ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ସେୟାର୍ କରନ୍ତୁ କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆକୁନ୍କୁ ଦବାଇ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ ଯାହାଫଳରେ ଆମର ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ ତେବେ ଡେରି ନ କରି ଆସନ୍ତୁ ଦେଖିବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି ଆଜିର ପ୍ରଥମ ଖବର ନୂଆବର୍ଷ ଭେଟି ସରକାରୀ ଚାକିରିଙ୍କୁ ବି ମିଳିବ ନବୀନ କାର୍ଡ଼ ସୂଚନା ଅନୁସାରେ ନୂଆବର୍ଷରେ ରାଜ୍ୟବାସୀଙ୍କୁ ଆଉ ଏକ ଖୁସି ଖବର ଦେଇଛନ୍ତି ରାଜ୍ୟ ସରକାର ରାଜ୍ୟର ସରକାରୀ କର୍ମଚାରୀ ପେନ୍ସନ୍ ଭୋଗୀ ଓ ଅନ୍ୟାନ୍ୟ ସହାୟତା ଯୋଗ୍ୟ ବର୍ଗ ସହରାଞ୍ଚଳରେ ବାସ କରୁଥିବା ପରିବାରଗୁଡ଼ିକୁ ବିଏସ୍ଏକ୍ୱାଇ ନବୀନ କାର୍ଡ଼ ମିଳିବ ପରବର୍ତ୍ତୀ ପର୍ଯ୍ୟାୟ ସମ୍ପ୍ରସାରଣରେ ବାଦ୍ ପଡ଼ିଥିବା ଏହି ବର୍ଗକୁ ସାମିଲ କରାଯିବ ଏଥିପାଇଁ ରାଜ୍ୟ ସରକାର ନୀତିଗତ ନିଷ୍ପତ୍ତି ନେଇସାରିଛନ୍ତି ଏହା ସହିତ ଗତ ତିନି ଦିନ ତଳେ ମୁଖ୍ୟମନ୍ତ୍ରୀ କରିଥିବା ଘୋଷଣା ଅନୁରୂପ ଗ୍ରାମାଞ୍ଚଳରେ ବାଦ୍ ପଡ଼ିଥିବା ପରିବାରଗୁଡ଼ିକୁ ସରକାରୀ ଚାକିରି ପେନ୍ସନ୍ଭୋଗୀ ଓ ଆୟକରଦାତାଙ୍କୁ ଛାଡ଼ି ବିଏସ୍ କେ ୱାଇ ନବୀନ କାର୍ଡ଼ର ସୁବିଧା ନିମନ୍ତେ ଚଳିତ ମାସ ଛଅରୁ ଷୋହଳ ତାରିଖ ମଧ୍ୟରେ ଅନଲାଇନ୍ରେ ଆବେଦନ କରିବାକୁ କୁହାଯାଇଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ନବୀନ କାର୍ଡ଼ ପାଇଁ ଚଳିତ ମାସ ଛଅ ତାରିଖରୁ ଅନଲାଇନ୍ ଆବେଦନ ଆରମ୍ଭ ହେବ ଏହି ଅନଲାଇନ୍ ଆବେଦନର ଶେଷ ତାରିଖ ଷୋହଳ ତାରିଖ ରହିଛି ଏଥିପାଇଁ ରାଜ୍ୟ ସରକାର ଏକ ସ୍ୱତନ୍ତ୍ର ୱେବ୍ ପୋର୍ଟାଲ୍ ବିକଶିତ କରିଛନ୍ତି ଆଉ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବାକୁ ମଧ୍ୟ ପ୍ରତ୍ୟେକ ଜିଲ୍ଲାକୁ ଅର୍ଥ ବରାଦ କରିଛନ୍ତି ପରବର୍ତ୍ତୀ ଖବର ନୂଆବର୍ଷରେ ବି ନିସ୍ତାର ନାହିଁ ରାଜ୍ୟରୁ ପୁଣି ଚିହ୍ନଟ ହେଲେ ଚାରିଜଣ କୋଭିଡ଼୍ ପଜିଟିଭ୍ ସୂଚନା ଅନୁସାରେ ଦୁଇହଜାର ତେଇଶ ପୁରୁଣା ବର୍ଷ ବିଦାୟ ନେଇ ନୂଆବର୍ଷ ଦୁଇହଜାର ଚବିଶ ପାଦ ଦେଇଥିଲେ ବି କରୋନା ସଂକ୍ରମଣରୁ ଜନସାଧାରଣଙ୍କୁ ନିସ୍ତାର ମିଳିପାରିନାହିଁ নূয়বস প্রথম দিনের রাজ্য দুই জন কোভিড পজিটিভ চিহ্ন হয়েছিল বেড়ে আজ দ্বিতীয় দিনের চারিজণ চিহ্নট হয়েছেন নশ অবসরের সমস্ত সাংসাথী বন্ধু পরিজন পরিজনের সহিত ভোজিভাত পিকনিক্রে মশগুল রয়েছে বেড়ে করোনা নিম মানবা আবশ্যক গত চব্বিশ ঘণ্টা মধ্যে রাজ্য আউ চারিজণ কোভিড পজিটিভ চিহ্ন চিহ্নট হয়ে স্বাস্থ্য বিভাগ পক্ষ সূচনা দিয়ে যাই ଏହାଫଳରେ ମୋଟ ସଂକ୍ରମିତଙ୍କ ସଂଖ୍ୟା ଚବିଶରେ ପହଞ୍ଚିଥିବା ବେଳେ ସକ୍ରିୟ ଆକ୍ରାନ୍ତ ସଂଖ୍ୟା ଚବିଶରେ ପହଞ୍ଚିଛି ପୂର୍ବରୁ ଜଣେ ସଂକ୍ରମିତ ସୁସ୍ଥ ହୋଇଥିଲେ ଗତକାଲି ରାଜ୍ୟରୁ ଦୁଇ ଜଣ ସଂକ୍ରମିତ ଚିହ୍ନଟ ହେବା ପରେ ମୋଟ ପଜିଟିଭ୍ ସଂଖ୍ୟା କୋଡ଼ିଏରେ ପହଞ୍ଚିଥିଲା ଆଜିର ସଂକ୍ରମିତକୁ ମିଶାଇ ମୋଟ ମାମଲା ଚବିଶରେ ପହଞ୍ଚିଯାଇଛି ପରବର୍ତ୍ତୀ ଖବର ଶ୍ରୀକ୍ଷେତ୍ରକୁ ଆସିଲା ଅଯୋଧ୍ୟା ନିମନ୍ତ୍ରଣ ମହାପ୍ରଭୁଙ୍କୁ ଆସିଲା ରାମଲାଲାଙ୍କ ଡାକରା ସୂଚନା ଅନୁସାରେ ଅଯୋଧ୍ୟାରୁ ଶ୍ରୀକ୍ଷେତ୍ରକୁ ଆସିଲା ନିମନ୍ତ୍ରଣ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ପାଇଁ ମହାପ୍ରଭୁଙ୍କ ଡାକୁ ଡାକରା ଆଜି ପୁରୀ ଶ୍ରୀମନ୍ଦିରରେ ପହଞ୍ଚିଛି ଅଯୋଧ୍ୟା ଶ୍ରୀ ଶ୍ରୀରାମ ମନ୍ଦିରକୁ ନିମନ୍ତ୍ରଣ ପତ୍ର ଯେଉଁଥିରେ ବାଇଶ ତାରିଖରେ କାର୍ଯ୍ୟକ୍ରମ ସମ୍ପର୍କରେ ସବିଶେଷ ତଥ୍ୟ ରଖାଯାଇଛି ବାଇଶ ତାରିଖରେ ଘରେ ଘରେ ହନୁମାନ ଚାଳିଶ ପାଠ କରିବା ସହ ଶ୍ରୀରାମଙ୍କ ନାମ ଜପ କରିବାକୁ କୁହାଯାଇଛି ଏବେ ଶ୍ରୀକ୍ଷେତ୍ରକୁ ନିମନ୍ତ୍ରଣ ଆସିବା ପରେ ଖୁବି ଖୁସିର ମାହୋଲ ଖେଳିଯାଇଛି ଅଯୋଧ୍ୟା ରାମ ମନ୍ଦିର ଆସନ୍ତା ବାଇଶରେ ପ୍ରାଣ ପ୍ରତିଷ୍ଠା କରାଯିବ ଦିନ ଯେତିକି ପାଖ ହେଉଛି ଉତ୍କଣ୍ଠା ସେତିକି ବଢ଼ୁଛି ଆସନ୍ତା ବାଇଶରେ ହେବାକୁ ଥିବା ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ପାଇଁ କାର୍ଯ୍ୟସୂଚୀ ପ୍ରସ୍ତୁତ ହୋଇସାରିଛି ଏଥିପାଇଁ ଜୋରଦାର କାମ ମଧ୍ୟ ଆଗେଇ ଚାଲିଛି କାର୍ଯ୍ୟକ୍ରମରେ ଉପସ୍ଥିତ ରହିବାକୁ ପାଖାପାଖି ସାତ ହଜାର ଲୋକଙ୍କୁ ନିମନ୍ତ୍ରଣ ଦିଆଯାଇଛି ସେମାନଙ୍କ ମଧ୍ୟରେ ଦେଶର ଅନେକ ବଡ଼ ବଡ଼ ଲୋକ ରହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କଠାରୁ ଆରମ୍ଭ କରି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଆର୍ଏସ୍ଏସ୍ ମୁଖ୍ୟ ମୋହନ ଭଗତ ସଂ ସମେତ ତିନିହଜାର ଭିଭିଆଇଙ୍କୁ ନିମନ୍ତ୍ରଣ ମିଳିଛି

ମଧ୍ୟ ଭାରତରେ ଆଗାମୀ ପାଞ୍ଚରୁ ଏଗାର ତାରିଖ ପର୍ଯ୍ୟନ୍ତ ଜାରି ରହିବ ଶୀତ ଲହରୀ ବିଶେଷ କରି ମଧ୍ୟପ୍ରଦେଶ ମହାରାଷ୍ଟ୍ର ଏବଂ ଉତ୍ତରପ୍ରଦେଶର କିଛି ସ୍ଥାନରେ ଶୀତ ଲହରୀ ଜାରି ରହିବ ବୋଲି ପାଣିପାଗ କେନ୍ଦ୍ରର ସୂଚନା ରହିଛି ଦୁଇ ଜାନୁଆରୀରୁ ଛଅ ଜାନୁୟାରୀ ପର୍ଯ୍ୟନ୍ତ ସହରର ସର୍ବନିମ୍ନ ତାପମାତ୍ରା ନଅ ଡିଗ୍ରୀ ସେଲ୍ସିୟସ୍ ରହିବାର ସମ୍ଭାବନା ରହିଛି ପରବର୍ତ୍ତୀ ଖବର ବସ୍ ଟ୍ରକ୍ ମୁହାଁମୁହିଁ ଧକ୍କା କାଳ ହେଲା କୁହୁଡ଼ି ମୃତ୍ୟୁ ସଂଖ୍ୟା ତିନିକୁ ବୃଦ୍ଧି ସୂଚନା ଅନୁସାରେ କଟକ ଚାନ୍ଦବାଲି ରାସ୍ତାରେ ଘଟିଥିବା ମର୍ମ ଦୂତ ସଡ଼କ ଦୁର୍ଘଟଣାରେ ମୃତକଙ୍କ ସଂଖ୍ୟା ତିନିକୁ ବୃଦ୍ଧି ଚାଳିଶରୁ ଉର୍ଦ୍ଧ୍ୱ ଆହତଙ୍କ ଚିକିତ୍ସା ଜାରି ରହିଥିଲା ବେଳେ ଗୁରୁତରଙ୍କୁ କଟକ ଏସ୍ସିବି ସ୍ଥାନାନ୍ତରିତ କରାଯାଇଛି ଆଜି ସକାଳେ ପ୍ରବଳ କୁହୁଡ଼ି ଯୋଗୁଁ ବାଟହୁଡ଼ି ମାଲ୍ ବୋଝେଇ ଟ୍ରକ୍ ସହ ମୁହାଁମୁହିଁ ଧକ୍କା ହୋଇଛି ଯାତ୍ରୀବାହୀ ବସ୍ দশকিয়া ট্রক মুহমুই ধক্কাছি ঘরো বস দুর্ঘটনার এ পর্যন্ত এপর্যন্ত জন জীবন হারে দুর্ঘটনার সাত জন গুরুতর হয়েছিল বেড়ে চালিশুর ঊর্ধ্ব আহত হয়েছেন পরবর্তী খবর উচ্চশিক্ষা বিভাগের নূয়া যোজনা অধ্যাপক দক্ষতা বৃদ্ধিপ্রশিক্ষণ নিযুক্তি পাইবে অবসরপ্রাপ্ত ও বরিষ্ঠ প্রফেসর সূচনা অনুসারে রাজ্যের বিশ্ববিদ্যালয়গুড়তে শিক্ষক অভাব দূর হব ତେବେ ପ୍ରଫେସରଙ୍କ ନିଯୁକ୍ତି ଉପରେ କଟକଣା ରହିଥିଲାବେଳେ ତା'ର ବିକଳ୍ପ ବ୍ୟବସ୍ଥା ସ୍ଥିର କରାଯାଇଛି ବିଶ୍ୱବିଦ୍ୟାଳୟ ସରକାରୀ ସରକାରୀ ଅନୁଦାନ ପ୍ରାପ୍ତ ମହାବିଦ୍ୟାଳୟର ଭିଭିଭୂମି ସୁଦୃଢ଼ କରିବାକୁ ନୂଆ ଯୋଜନା ପ୍ରସ୍ତୁତ କରାଯାଉଛି ଉଚ୍ଚଶିକ୍ଷା ମନ୍ତ୍ରୀ ଅତୁନ୍ ସବ୍ୟସାଚୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ସମୀକ୍ଷା ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଛି ସୂଚନା ମୁତାବକ ରାଜ୍ୟରେ କଲେଜ ବିଶ୍ୱବିଦ୍ୟାଳୟ ଗୁଡ଼ିକରେ କାର୍ଯ୍ୟ କରୁଥିବା ଅଧ୍ୟାପକ ପ୍ରଫେସରଙ୍କ ଦକ୍ଷତା ବୃଦ୍ଧି ପାଇଁ ସେମାନଙ୍କୁ ପ୍ରଶିକ୍ଷଣ ଦିଆଯିବ ଖୁବ୍ ଶୀଘ୍ର ଏନେଇ ବିଜ୍ଞପ୍ତି ପ୍ରକାଶ ପାଇବ ବିଶ୍ୱବିଦ୍ୟାଳୟରେ ଦୀର୍ଘଦିନ ଧରି ପ୍ରଫେସର ନିଯୁକ୍ତି ବନ୍ଦ ରହିଥିଲା ବେଳେ ଓଡ଼ିଶା ଲୋକସେବା ଆୟୋଗ ଓ ପିଏସ୍ସି ସି ଦ୍ୱାରା ପରିଚାଳିତ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଉପରେ ଅଦାଲତ ପକ୍ଷରୁ ରହିତାଦେଶ ଜାରି କରାଯାଇଛି ପରବର୍ତ୍ତୀ ଖବର କରୋନା ପାଇଁ ଫେରିଲା ମାସ୍କ ଗାଇଡ଼ଲାଇନ୍ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ସୂଚନା ଅନୁସାରେ କରୋନା ମହାମାରୀର ନୂଆ ସବ୍ଭେରିଏଣ୍ଟ ଜେନୱାନ୍ ଏବେ ଦେଶର ବିଭିନ୍ନ ରାଜ୍ୟରେ ନିଜ ନିଜ କାୟା ବିସ୍ତାର କରିବାରେ ଲାଗିଛି କିଛି ଦିନରୁ ଦେଶର ଅନେକ ରାଜ୍ୟରେ କରୋନା ସଂକ୍ରମଣ ସଂଖ୍ୟା ବଢ଼ିବାରେ ଲାଗିଛି ଗତ ଚବିଶ ଘଣ୍ଟା ଭିତରେ ଦେଶରେ ମୋଟ ପାଞ୍ଚଶହ ତେସ୍ତରି କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲା ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି ଏହା ସହିତ ଦେଶରେ ମୋଟ୍ ଆକ୍ଟିଭ୍ ସଂଖ୍ୟା ଚାରି ହଜାର ପାଞ୍ଚଶହ ପଞ୍ଚଷଠିରେ ପହଞ୍ଚିଛି ତେବେ ଏହି ସଂକ୍ରମଣକୁ ନଜର ରଖି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ମାସ୍କ ପାଇଁ କଟକଣା ଲାଗୁ କରିବା ଆରମ୍ଭ କରିଛନ୍ତି ରିପୋର୍ଟ ଅନୁସାରେ ବର୍ତ୍ତମାନ ସୁଦ୍ଧା ଭାରତର ଦଶଟି ରାଜ୍ୟରେ କରୋନାର ନୂଆ ଭାରିଏଣ୍ଟ ଜେନ୍ ୱାନ୍ ଭାରିୟର୍ସ চিহ্নট হয়েছেন নূবর্ষ জানুয়ারি এক সুদা দেশের প্রায় শহে সতানবে লোক মধ্যে এই নূয়া ভারিঁট সংক্রমণ দেখা যাই বর্তমান দেশকে মাক কটকা মধ্যে ফেছে পরবর্তী খবর রাত্রে দূর রাস্তা যাও সাবধান দুই দিন অস্তব্যস্ত করব ঘন কুড়ি সূচনা অনুসারে রাত্রে দূর রাস্তা যাওয়া সতর্ক রুহতু নহেলে হয়েপরে ভয়ঙ্কর দুর্ঘটনা কারণ দুই দিন পর্যন্ত অস্তব্যস্ত করব ঘনররূ অতি ঘন কুহি গাড়ি আগুন দেখি হব কষ্টকর মঙলবাৰ ৰাজ্যৰ অধিকাংশ জিলা এইবুলি সতৰ্কতা জাৰি কৰিছে আঞ্চলিক পাণিপাগ কেন্দ্ৰ আজি পুৰী খোৰ্ধা নয়াগ গঞ্জাম গজপতি সুন্দৰগড় দেৱগড় কেন্দুঝৰ অনুগু ঢেংানা বৌদ্ধ কন্ধম সোণপুৰ ৰায়গগড়া আৰু কোৰাপুটেৰে ঘন কুড়ি য়েলো আলৰ্ট জাৰি কৰা বেলেগ কালি এঘাৰটি জিলাক সতৰ্কতা জাৰি কৰাই চাৰি তাৰিখে বাশ্বৰ ভদ্ৰক যা কটক জগতসিংপুৰ ময়ুৰভঞ্জ খোৰ্ধা পুৰী অনুগুণ বৌদ্ধ কন্ধম ঢেঙানা ৰায়গগড়া আৰু কোৰাপুটকু য়েলো আলৰ্ট জাৰি কৰাই